खाली क्रिसमस हैप्पी न्यू ईयर समस्ते खुशी रे रुहंतु भलरे रुहंतु मेरी क्रिसमस ओके हाय फ्रेंड्स गुड मॉर्निंग नमस्कार जय जगन्नाथ वेलकम माय चैनल ओडिया ब्लॉग विथ प्रियंका आज तो क्रिसमस समस्त को मोर मेरी क्रिसमस क्रिसमस तो सैटरडे रे पड़ुची आज सेमती किसी खास नहीं हजबैंड भी घरे नहांती बस आमे माँ झील जहाँ जमी सेलिब्रेट करूँ झील रात शोला बेले कही राति सैंटा आसवे गिफ्ट नहीं आसवे तुमपाई से शोचे मुझे बापा कही गोटे गिफ्ट नहीं आसली मुझे लुचेक रखीदे उठले कहि सैंटा आसते गिफ्ट दे जाइए देखा तार रिएक्शन केमिति चलता डाकवा से उठो ये आनी लुचेक रखीदे से उठले देखेबी कहि सैंटा आनिक दे जाइए गिफ्ट चलता डाकवा सैंटा देखी आसलो सेपट रूम रे सब खोजी आसलो मिलानी सेपट रूम रे देखी आसलो नहीं क्या आस सैंटा गिफ्ट देख जाई तुम भाई वाह हाँ तुम गिफ्ट दे गए तुम कौन कह सैंटा तुमको गिफ्ट दे गए तुम कौन कह थैंक यू ओके धीरे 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 खोलो सेटा छोटा आग खोलिलनि सेटा ड्राइंग अच्छा खोल देखिए कौन की ड्राइंग नुआ जिनस है स्लेट कॉली कॉली की डिजाइन एटा कोटे एटा दीदीवा सेटा इरेजर काम करिवो हां एटा मामा किलाना ए दीबा शांता देइसंदी तमे पाठ पढ़िबा पई हला सांता आसते कहले देख जाइछन से तुम बहुत भल पाती ना से देख जाइछन अनन्या बहुत पाठ पढ़िबो बहुत
ହେଲା ଭଲ ପାୱାର ମଣିଷ କାଟିବି ହବ। ନା ପାୱାର ବ୍ରେକଫାଷ୍ଟ ବନେଇ ନେଉଛି। ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା ଆଉ ଆମର ହ୍ୱାଇଟ୍ ମଟର ଯେଉଁ ତରକାରୀ ହେଉଛି ବନାଉଛି। ମଟର ଆଳୁକୁ ବଏଲ୍ କରିକି ରଖିଦେଇଥିଲି। ଆଉ ସେବେ ତଡ଼କା ଲଗାଇ ଦେଉଛି। ତଡ଼କା ଲଗାଇ ସାରିଲା ପରେ ଚକୁଳି ବନେଇ ନେବି। ବାସ୍ ଏମିତି ସିମ୍ପଲ୍ ମସଲା ଟମାଟୋ ଦେଇକି ତାକୁ ତଡ଼କା ଲଗାଇ ଦେଉଛି। ବିରି ଚାଉଳ କାଲି ରାତିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଆଣଟା ବନେଇକି ରଖିଦେଇଥିଲି। ଲୁଣ ପକାଇ ନଥିଲି। ତାପରେ ଲୁଣ ପକାଇ ଦେଇକି ଲୁଣ ପକାଇକି ଚକୁଳି ବନେଇବି ଆଉ। ତରକାରୀ ସେପଟେ ଚୁଲାକୁ ଦେଇଦେଲି। କିଛି ସମୟ ଫୁଟିଯିବ, ତରକାରୀ ମସଲା ସହିତ ମିଶିଯିବ। ଏପଟେ ଚକୁଳି କରିନେବି ସେଇ ସମୟରେ। ପିତା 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 ଏବେ କହୁଛି ପିଠା ହେଉଛି। ହାଇ ଠେକି ଖାଇବ।
ଏଠି ରହିଲା ଆମର ମଟର ତରକାରୀ ଆଉ ଇଏ ପିଠା ଛୋଟ ଛୋଟ ପିଠା ଝିଅ ପାଇଁ ବନେଇଛି। ଝିଅ କହିଲା ଆମର ଛୋଟ ଛୋଟ। ଏଠି ବାଢ଼ି ନେଇଛୁ ଖାଇବା ପାଇଁ ଚକୁଳି ଆଉ ମଟର ତରକାରୀ। ବ୍ରେକଫାଷ୍ଟ କରିନେବ। ଆଜିର ବ୍ରେକଫାଷ୍ଟ ଖା ତୁ ଏ କରି ଛୋଟ ଛୋଟ କରି ଖା ମମ୍ମି ଖାଇଦେ। କମ୍ପିଟିସନ୍ ଦେଖିଆ କିଏ ଜିତିବ ହେଲା। ମମ୍ମି ଜିତିବ ନା ତମେ ଜିତିବ। ତରକାରୀ ଲଗେଇ ଖାଅ। ଗୁଜିଆ ଖାଇବି ନାଇଁ ଗୁଜିଆ ଖାଅ। ଖରା ବଢ଼ିଆ ହେଇଛି କିନ୍ତୁ ଟିକେ ଟିକେ ଥଣ୍ଡା ପବନ ଦଉଛି। ବହୁତ ବଡ଼ ଛାତଟା। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଦେଖନ୍ତୁ। ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ଧାନ କଟା ଆରମ୍ଭ ହେଇନି କିନ୍ତୁ ଏଠି ଗୋଟେ ଫେଜ୍ ସରିକି ଆଉ ଗୋଟେ ଫେଜ୍ ଏବେ ଚାଲିଛି। ପୁଣି ବି ଗୋଟେ ଫେଜ୍ ହେବ। ଆମ ପୁଣି ଆଉ ଗୋଟେ ଚାଷ ବେଳକୁ ଅଲରେଡ଼ି ତାଙ୍କର 3ଟା ଫେଜ୍ ଚାଷ ହେଇଯିବ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସୋରିଷ ବୁଣା ହେଇଛି। ଏଠି କିଛି ବିଲରେ ବି ଆଉ କ'ଣ ସବୁ ଲଗା ହେଇଛି। ଏଠି ପୁରା ପ୍ରିପେୟାର ହେଇକି ଅଛି। ବନା ହେଇନି କିଛି ଲଗା ହେଇନି। ଖରାରେ କିଛି ସମୟ ଝିଅକୁ ପଢ଼େଇ ନେଉଛି। ପଢ଼ି ସାରିଲା ପରେ ଯିବୁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ସେମିତି ଆଜି କିଛି ଖାସ୍ ନାହିଁ, ଖାଲି ଭାତ ଡାଲି ଭଜା ହେବ। ଟିକେ ଖରାରେ ବସି ଟିକେ ପାଠ ପଢ଼ି ଦେଉ। ତଳେ ତ ବହୁତ ଥଣ୍ଡା, ସେଥିପାଇଁ ଏଠି ଟିକେ ବସି ପଡ଼ିଲୁ। ପଢ଼ିବା ହେଇଯିବ ବି, ଖରାରେ ଟିକେ ବସିବା ହେଇଯିବ। ଆମ ଘରକୁ ସାନ୍ତା ଆସିଛନ୍ତି। ତମେ ସାନ୍ତା? ସାନ୍ତା ତ ସମସ୍ତଙ୍କ ପାଇଁ ଗିଫ୍ଟ ଆଣନ୍ତି। ତମେ କ'ଣ ଆମ ପାଇଁ ଗିଫ୍ଟ ଆଣିଛ? ଆଣିନ କାହିଁକି? ଭୁଲିଗଲ। ସାନ୍ତା ତ କେବେ ଭୁଲନ୍ତିନି। ସାନ୍ତା ମାନେ ସମସ୍ତଙ୍କ ପାଇଁ ଗିଫ୍ଟ ଆଣନ୍ତି, ଗିଫ୍ଟ ଦିଅନ୍ତି। ये क्या है? ट्री। हाँ, ये कौन कहते से ट्री को? क्रिसमस ट्री।